ଜୟ ସୀତାରାମ, ଜୟ ହନୁମାନ। ପ୍ରଚଳିତ କଥା ଅନୁଯାୟୀ କୁହାଯାଏ ଯେ ରାମକଥା ପ୍ରଥମେ ହନୁମାନଙ୍କ ଦ୍ୱାରା ଏକ ଶିଳା ଉପରେ ଲେଖାଯାଇଥିଲା। ଏହି ରାମକଥା ବାଲ୍ମୀକି ରାମାୟଣ ରଚନା ବହୁ ପୂର୍ବରୁ ଲେଖାଯାଇଥିଲା, ଯାହାକି ହନୁମାନୋତ୍ତର ନାମରେ ପ୍ରସିଦ୍ଧ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ଅନ୍ୟ କେଉଁ ରଚନାକାରମାନେ ରାମାୟଣକୁ ଲେଖିଛନ୍ତି ଏବଂ ସେମାନଙ୍କର ପ୍ରସିଦ୍ଧି ଏବଂ କଥା ଚରିତ୍ର ବା ଆଦର୍ଶ ଚରିତ୍ରର ରଚନା ବିଷୟରେ ଆଜିର ଏହି ଭିଡ଼ିଓରେ ଜାଣିପାରିବା। ତାହେଲେ ରାମାୟଣର ଅର୍ଥ ହେଉଛି ରାମଙ୍କ ଜୀବନ ଯାତ୍ରା। ବାଲ୍ମୀକି ରାମଙ୍କ ସମକାଳୀନ ଥିଲେ, ତେଣୁ ସେ ରାମ ସହିତ ଜଡ଼ିତ ଘଟଣାଗୁଡ଼ିକୁ ଦେଖିଥିଲେ କିମ୍ବା ଶୁଣିଥିଲେ। ତେଣୁ ତାଙ୍କର ରାମାୟଣ ସତ୍ୟର ଅତି ନିକଟତର ମନେ ହୁଏ। କିନ୍ତୁ ତାଙ୍କ ଦ୍ୱାରା ରଚିତ ରାମାୟଣରେ ମାତ୍ର ଛଅଟି ସର୍ଗ ବା ଅଧ୍ୟାୟ ଥିଲା। ବିଶ୍ୱାସ କରାଯାଏ ଯେ ଉତ୍ତରାକାଣ୍ଡ ପରେ ଏହି ପୁରାଣ ସହିତ ଯୋଡ଼ା ଯାଇଛି। ମହର୍ଷି ବାଲ୍ମୀକି ଦ୍ୱାରା ଲିଖିତ ପ୍ରସିଦ୍ଧ ମହାକାବ୍ୟ ରାମାୟଣ ସଂସ୍କୃତ ଭାଷାରେ ରଚିତ। ଦ୍ୱିତୀୟ ପ୍ରସିଦ୍ଧ ରାମକଥା ହେଉଛି ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ ରାମଚରିତ ମାନସ, ଯାହାକି ଅବଧି ଭାଷାରେ ଲେଖାଯାଇଛି। ଅନ୍ୟ ପ୍ରାଦେଶିକ ଏବଂ ବିଦେଶୀ ଭାଷାରେ ମଧ୍ୟ ରାମାୟଣ ଗ୍ରନ୍ଥର ରଚନା କରାଯାଇଛି। ଆଉ ଓଡ଼ିଆ ଭାଷାରେ ଏହି କାବ୍ୟମୟ ଗ୍ରନ୍ଥକୁ ସନ୍ଥ ବଳରାମ ଦାସ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ନାମରେ ଆମେ ପରିଚିତ। ଶ୍ରୀରାମଙ୍କ ଜୀବନ ଚରିତ୍ରକୁ ସନ୍ଥ ବଳରାମ ଦାସ ଅତି ସୁନ୍ଦର ଭାବେ ଲେଖିଛନ୍ତି। ପୌରାଣିକ ମତ ଅନୁଯାୟୀ, ଯେତେବେଳେ ବି ପୃଥିବୀରେ ଅନ୍ୟାୟ ଏବଂ ଅତ୍ୟାଚାର ବଢ଼ିଯାଏ, ଭଗବାନ ଶ୍ରୀ ବିଷ୍ଣୁ ପୃଥିବୀରେ ଅବତାର ନିଅନ୍ତି ଏବଂ ଦୁଷ୍ଟ ଅସୁରମାନଙ୍କ ସଂହାର କରନ୍ତି। ଶ୍ରୀରାମ ମଧ୍ୟ ରାବଣର ବଧ କରିବାକୁ ପୃଥିବୀର ଅବତାର ନେଇଥିଲେ। ଶ୍ରୀରାମ ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ଥିଲେ। ଆସନ୍ତୁ ଶ୍ରୀରାମ ଏବଂ ହନୁମାନଙ୍କ ଜୟଘୋଷ କରି ରାମାୟଣର କିଛି ମହାନ ଚରିତ୍ରଙ୍କ ପରିଚୟ ପ୍ରାପ୍ତ କରିବା। ରାମ ଲକ୍ଷ୍ମଣ ଜାନକୀ ଜୟ, ବୋଲୋ ହନୁମାନ କି। ବାଲ୍ମୀକି ରାମାୟଣ ଏବଂ ରାମଚରିତ ମାନସରେ ପ୍ରଭୁ ରଘୁନାଥଙ୍କ ଲୀଳା ବା ଜୀବନ ଯାତ୍ରାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯାହାକି ସର୍ଗ ବା କାଣ୍ଡ ନାମରେ ଲୋକପ୍ରିୟ। ଏଥିରେ ମୋଟ ସାତଟି କାଣ୍ଡ ଅଛି। ଏହାର ନାମ ଯଥାକ୍ରମେ ବାଲ୍ୟକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, କିଷ୍କିନ୍ଧା କାଣ୍ଡ, ସୁନ୍ଦର କାଣ୍ଡ, ଲଙ୍କା କାଣ୍ଡ ବା ଯାହାକୁ ଯୁଦ୍ଧକାଣ୍ଡ ମଧ୍ୟ କୁହାଯାଏ, ଶେଷ ସର୍ଗ ଏବଂ ସପ୍ତମ କାଣ୍ଡ ହେଉଛି ଉତ୍ତରକାଣ୍ଡ। ସେଥିମଧ୍ୟରୁ ସବୁଠାରୁ ବଡ଼ ସର୍ଗ ହେଉଛି ବାଲ୍ୟକାଣ୍ଡ ଏବଂ ସବୁଠାରୁ ଛୋଟ ହେଉଛି କିଷ୍କିନ୍ଧା କାଣ୍ଡ। ରାମାୟଣ ଏପରି ଏକ ଅଦ୍ଭୁତ ଅମର କଥା, ଯାହାକି ଭଗବାନ ଶ୍ରୀରାମଙ୍କ ଆଦର୍ଶ ଚରିତ୍ର ମାଧ୍ୟମରେ ଆମ ଚରିତ୍ର କିପରି ହେବା ଉଚିତ, ମାନବ ଜୀବନରେ ଭକ୍ତି, କର୍ତ୍ତବ୍ୟ, ସମ୍ବନ୍ଧ, ଧର୍ମ, କର୍ମ ଇତ୍ୟାଦି କିପରି ରହିବା ଆବଶ୍ୟକ, ଏହାର ଆଦର୍ଶ ଶିକ୍ଷା ଦିଏ। ଏହି ଗ୍ରନ୍ଥ ସମଗ୍ର ଭାରତୀୟ ସଂସ୍କୃତିର ଏକ ଆଦର୍ଶ ଦର୍ପଣ। ରାମାୟଣରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କ ଜୀବନ ଚରିତ୍ର ବିଷୟରେ ପ୍ରମୁଖ ବିଶେଷତା ହେଉଛି ଯେ ତାଙ୍କ ପରି ଭାଇ, ପୁଅ ଏବଂ ବନ୍ଧୁ ବିରଳ। ଏହି କଥାରେ ପ୍ରଭୁ ରାମଙ୍କ ଚରିତ୍ର ସହିତ ହନୁମାନଙ୍କ ଅପାର ଭକ୍ତି, ଲକ୍ଷ୍ମଣଙ୍କ ଭାଇଙ୍କ ପ୍ରତି ସମ୍ମାନ, ଭରତଙ୍କ ବଳିଦାନ, ଶତ୍ରୁଘ୍ନଙ୍କ କୃତଜ୍ଞତା ଆଦି ଗୁଣର ବିଶିଷ୍ଟତା ରହିଛି। ତେଣୁ ଏହି କଥା ସର୍ବୋତ୍ତମ। ସେହିଭଳି ମାତା କୌଶଲ୍ୟାଙ୍କ ମାତୃ ରୂପଚିତ୍ର, ସୀତାଙ୍କ ପରି ସ୍ତ୍ରୀ, ନିଷାଦ ରାଜାଙ୍କ ପରି ଉଦାରତା, ଏହା ଆଦର୍ଶ ଚରିତ୍ରର ପ୍ରତୀକ ଅଟେ। ରାମାୟଣ ଗ୍ରନ୍ଥର ଅନ୍ୟ କିଛି ଗୁଣ ହେଲା ପ୍ରତିଜ୍ଞା ପାଳନ ବା ତ୍ୟାଗର ଉଚ୍ଚତମ ଆଦର୍ଶ। ରାମ ଏକ ପତ୍ନୀବ୍ରତ ଧର୍ମ ପ୍ରତିଜ୍ଞା ପାଳନ କରିବାକୁ ରାଜା ଦଶରଥଙ୍କ ତ୍ୟାଗ, ଶ୍ରବଣ କୁମାରଙ୍କ ଦୃଷ୍ଟିହୀନ ମାତା ପିତାଙ୍କୁ କାଉଁଡ଼ି କରି ତୀର୍ଥ ଭ୍ରମଣ, ରାମଙ୍କ ପିତାଙ୍କ ପ୍ରତିଜ୍ଞା ପାଳନ କରିବା ପାଇଁ ବନବାସ, ରାବଣ ପରି ମହାନ ପଣ୍ଡିତ ଅହଙ୍କାର ହୋଇ ମାତା ସୀତାଙ୍କ ହରଣ କରିବା ଏବଂ ତାପରେ ଲଙ୍କାରେ ଯୁଦ୍ଧ ଏବଂ ରାବଣର ମୃତ୍ୟୁ, କିନ୍ତୁ ମୃତ୍ୟୁ ସମୟରେ ଶ୍ରୀରାମଙ୍କୁ ରାବଣଙ୍କ କ୍ଷମା ମାଗିବା, ପ୍ରଭୁ ଅତି ଉଦାର ସହ ତାଙ୍କୁ କ୍ଷମା କରିଦେବା ଇତ୍ୟାଦି ଅନେକ ପ୍ରେରଣାଦାୟୀ ପ୍ରସଙ୍ଗ ରାମାୟଣରେ ବର୍ଣ୍ଣିତ ଅଛି। ଜୀବନ ଏବଂ ସମାଜ ସହ ଜଡ଼ିତ ଲୋକଙ୍କ ପ୍ରତି ରାଜାଙ୍କ କର୍ତ୍ତବ୍ୟ, ଉଦାର ପ୍ରଭୁ ରଘୁବଂଶ ରାମଙ୍କ ମାଧ୍ୟମରେ ଆଦର୍ଶ ରାଜ୍ୟ ସ୍ଥାପନର ବିଶେଷତା ବର୍ଣ୍ଣନ କରାଯାଇଛି। ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳାଙ୍କ ବନ ନ ଯିବା ସତ୍ତ୍ୱେ ମଧ୍ୟ ଲକ୍ଷ୍ମଣଙ୍କ ବିରହରେ ବନବାସୀ ପରି ଜୀବନ ବ୍ୟତୀତ କରିବା, ଏହା ଆଜିର ଯୁଗରେ କଳ୍ପନା ପରି ଲାଗେ। ଶ୍ରୀ ହନୁମାନଙ୍କ ସହିତ ବାନର ସେନାର ଅପାର ଭକ୍ତି ଏବଂ ପ୍ରଭୁଙ୍କ ପ୍ରତି ସମର୍ପଣ, ଏପରି ଅନେକ ବିଶିଷ୍ଟ ପ୍ରସଙ୍ଗ ଏହି ମହାନ ଗ୍ରନ୍ଥ ପଢ଼ି ଜାଣିବାକୁ ହୁଏ। ସବୁ ଚରିତ୍ରଙ୍କ ବିଶେଷତା ବର୍ଣ୍ଣନା କରିବା ଅସମ୍ଭବ। ତେଣୁ ସନ୍ଥ କବୀର ଦାସ କହିଛନ୍ତି ଯେ सब धरती कागद करूं लेखनी सब बन राय, सात समुद्र की मसी करूं हरिगुण लिखा न जाए। ଅର୍ଥାତ୍ ଯଦି ସମଗ୍ର ମହିକୁ କାଗଜ କରିଦେବି, ସବୁ ଜଙ୍ଗଲର କାଠକୁ କଲମ ଏବଂ ସାତ ସମୁଦ୍ରର ଜଳକୁ ଶିରା ବା ସ୍ୟାହି କରିଦେବି, ତେବେ ବି ହରିକଥା ବର୍ଣ୍ଣନ କରିବା ଅସମ୍ଭବ। ଆଶା କରେ ଯେ ରାମାୟଣ ମହାକାବ୍ୟରେ ବର୍ଣ୍ଣିତ ପ୍ରମୁଖ ପାତ୍ରଙ୍କ ଚରିତ୍ର ଗୁଣ ବିଶ୍ଳେଷଣ ଆପଣଙ୍କୁ ପସନ୍ଦ ଆସିଥିବ। ଏହି ଭିଡ଼ିଓକୁ ଏଠାରେ ହିଁ ବିରାମ ଦେଉଛି। ଜୟ ଶ୍ରୀରାମ, ଜୟ ହନୁମାନ।